ଅନେକ ଗୋଟେ ଭଲ ଜିନିଷ ଆଣିଛି, ତୋର ଗୋଟେ ତାର ଗୋଟିଏ କଣ କହିଲ? ଅନୁମାନ କଲ କହ। ମୁଁ ଯାଇଥିଲି ଗୋଟେ ପାର୍ଲର, ଗୋଟେ ବଢିଆ ଜିନିଷ କଣ ଆଣିଥିବୁ କହିଲ? କଣ କୁହ, ଗେଷ୍ଟ କର। ଚକୋଲେଟ ସେଇପଟେ ସେଇପଟେ ଡ୍ରେସିଂ ଟେବୁଲ କରୁକୁ ଯା ରିସି, ତଳେ ନଇ ପଡ଼ି ଦେଖିବୁ ଯାଇ କଣ ଆଣିଛି। ସେ ତଳେ ଖଟ ତଳେ କଣ? ଏଠି ଏଇଠି ଏଇଠି ଏଇ ଦେଖିବ ଏଇଟା ନିର ନା, ତାକୁ ହେଟା ଦେ ବିଞ୍ଚ ଦେଖିନୁ, ବଢିଆ ହେଇନି ତା ଫୁଲଟା, ବଢିଆ ହେଇନି ମୁଁ ଆଣିଛି ବା, ଯାଇଥିଲି ବଡ କୁତିକି ଦେଖ ସାଇ ଗୋଟେ କୁନି ବିଞ୍ଚୁଡ଼ି ନେଲା, ମୁଁ ସେଇ ତମ ସେ ତମ ପାଇଁ ଗୋଟେ ନେଇ ଆଇଲି। ଦିଜଣ ଦିଜଣ ଗରମ ହେଲେ ବିଞ୍ଚି ହବ, ଲାଇନ ଯେତେବେଳେ ପଳେଇଯିବ ସେଥିରେ ବିଞ୍ଚି ହବ, ଧୂଲି ପଛି ହଉଛି, ବଢିଆ ହେଇନି କୁନି କୁନି ବିଞ୍ଚୁ ଦେଖେ ଏଇଟା ଭଲ ହେଇଛି ବିଞ୍ଚି ହବ ଗରମ ହେଲେ। ହଁ ଯାଉଛି ଏମିତି ଚାଲ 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 ନା, ଏ ଦଶଟା ବାଜିଲାଣି ବା, ଦଶଟା ନୁହଁ ନଅଟା, ନଅଟା 35 ହେଲାଣି, ଚାଲ ବିଞ୍ଚୁଣି ଥୋଇଦିଅ, ଲାଇନ ପଳେଇଲେ ନିଜେ ନିଜେ ବିଞ୍ଚି ହବ, ଆଉ କହିବ ନା ମୋତେ ବିଞ୍ଚିବା ପାଇଁ। ଚାଲ ଚାଲ ଖାଇବ, ଚାଲ ଏସି ଥୁଅ ଧନ ଥୁଅ, ମାଡ଼ ହେଲା କି ବୋଲି ମୁଁ ଦୁଇ ଜଣ ଦୁଇଟା ନେଇକି ଆଇଲି। କାଇଁ ତୁ ଟିକେ ବଡ, ତୋର ଟିକେ ବଡ, ଛୋଟଟା କଣ ହେଲା? ସେ ନିନିଟା ତାର ନିନି ଚାଲେ, ଚାଲ ଚାଲ ଖାଇବ, ଚାଲ ମୁଁ ଶୋଇପଡ଼ୁଛି, ତମ ଗାଁ ଭୂତ ଆସିବ ତାର ଡରେଇବ, ଠିକ ଏରେସି ଚାଲ ଖାଇବ, ଚାଲ ମୋବାଇଲ ଦେଖିକି କଣ ଖାଇବୁ, ମୋବାଇଲ ଖଣ୍ଡେ ଖାଇଦଉନୁ, ମୋବାଇଲ ଦେଖି ଖାଇବା ଖାଇଛୁ, ଭାତ ଗୁଣ୍ଡେ ଖାଇବୁ, ମୋବାଇଲ ଖଣ୍ଡେ କାମୁଡି ଖାଇଦେବୁ, ରୁଟି ଖଣ୍ଡେ ଖାଇବୁ, ମୋବାଇଲ ଖଣ୍ଡେ ଖାଇଦେବୁ, ଖାଇଛୁ ମୋବାଇଲ ଦେଖି, ଚାଲ ଧନ ଚାଲ। କୋଡ଼ିଏ ଟଙ୍କା, କୋଡ଼ିଏ ଟଙ୍କା ତାର ହଁ ସେଇଠି ତିଆରି କରି ବଡ ବିକ୍ରି କରୁଛି, ଛୋଟ ଛୁଆ ସବୁ ପୁଳେଇ କରିଥିଲେ, ଛୋଟ ଛୁଆ ସବୁ ନେଲେ କିଣିକି, ମୁଁ କହିଲି ତମ ପାଇଁ ଦୁଇ ଜଣ ଦୁଇଟା ନେଇ ଆଇଲି, ଆଉ ଗୋଟେ ଆଣିଥାନ୍ତି, ପୁଣି ମେଡ଼ାଲ ଲାଗିବ, ଗୋଟେ ଟିକେ କୁନି ଆଣିଲି, ଗୋଟେ ଟିକେ ବଡ ଆଣିଲି, ସାଇର ବଢିଆଟା ସାଇର ସେଇଭଳିଆ।